ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭିଡ଼ିଓକୁ, ଯାହାକି ଲ ଅଫ୍ ଆଟ୍ରାକ୍ସନ୍ର ଭିଡ଼ିଓ। ଆମେ ଯଦି ଯେତେବେଳେ ମାନେ ଅନ୍ୟାୟ ହେଉଛି, ଆମେ ତାକୁ ଦେଖିକିରି ଆମକୁ ସ୍ୱୀକାର କରିବା ଉଚିତ କି ନାହିଁ, ସେ ବିଷୟରେ ଜାଣିବା। ମୁଁ ଗୋଟେ ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ବୁକ୍ସ, ଯେଉଁଟାକି ମୁଁ ପଢ଼ୁଛି ବର୍ତ୍ତମାନ, ଆଉ ଆପଣମାନଙ୍କୁ କିଛି କହିପାରିବି। ଏଇଟା ହେଉଛି ଏଥର ଆଣ୍ଡ ଜେରି ହିକ୍ସଙ୍କ ବୁକ୍। ଏଇଟା ମୁଁ ଫଲୋ କରୁଛି। ମୋତେ ଲ ଅଫ୍ ଆଟ୍ରାକ୍ସନ୍ ମାନେ ୱାନ୍ ଇୟର୍ ଉପରେ ହେଇଗଲା ମୋର ମୁଁ ଏଇ ପଥରେ ଆସିବାର। ମୋତେ ବହୁତ ଭଲ ଲାଗୁଛି ଆଉ ଆ ଦ୍ୱାରା ବହୁତ କିଛି ଚେଞ୍ଜ ବି ହେଉଛି ମୋ ଲାଇଫରେ। ସେଥିପାଇଁ ମୁଁ ଏଇଟା ଆପଣମାନଙ୍କୁ କିଛି ସେୟାର କରିବାକୁ ଚାହୁଁଛି ଯେ ଆମେ ଅନ୍ୟାୟ ହେବାର ଦେଖିକିରି ଆମେ ପ୍ରକୃତରେ ସ୍ୱୀକାର କରିବା ଉଚିତ କି ନାହିଁ। ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ ଭଲ ଲାଗୁଛି କି ନାହିଁ, ଆଉ ସେୟାର ବି କରନ୍ତୁ। ତାହେଲେ ବହୁତ ଖୁସି ଲାଗିବ। ଆପଣମାନଙ୍କ କମେଣ୍ଟ ପଢ଼ିଲେ ବି ମୋତେ ଖୁସି ଲାଗିବ। ନିଶ୍ଚିତ ଭାବେ କିଛି ବି ଟିପ୍ସ ଦିଅନ୍ତୁ ଯେ ଭଲ ଲାଗୁଛି କି ନାହିଁ ଭିଡ଼ିଓ। ଦେଖନ୍ତୁ, ଆମେ ଯେଉଁ ପର୍ଯ୍ୟନ୍ତ ମାନେ ବୁଝିପାରିନେ ଯେ ଆମକୁ ଯେଉଁ ମିଳିଛି, କେମିତି ମିଳିଛି ଆଉ କେମିତି ଆମେ ତାହାକୁ ସହଜରେ ବା ସରଳରେ ଆମେ କେମିତି ସ୍ୱୀକାର କରିବା। କାରଣ ଆମେ ସଂସାରରେ ବହୁତ କିଛି ଦେଖୁଛେ ଯେଉଁଟାକି ଆମକୁ ପସନ୍ଦ ଆସୁନି। ଏଇ ବୁକ୍ସଟି ଆମର ହିନ୍ଦୀରେ ଲେଖା ହେଇଛି, ମୁଁ ତାକୁ ଓଡ଼ିଆରେ ଆପଣମାନଙ୍କୁ କହୁଛି। ଯେତେବେଳେ ଆମେ ସଂସାରରେ ବହୁତ କିଛି ଦେଖୁଛେ ଆଉ ଆମକୁ ପସନ୍ଦ ଲାଗୁନି, ସେତେବେଳେ ଆମେ କହି ଉଠୁଛେ ଯେ ମୁଁ ଏ ଅନ୍ୟାୟ ସହିପାରିବିନି। ଆମେ କହୁଛେ ଯେ ଏ ଅନ୍ୟାୟ ମୁଁ କେମିତି ମୁଁ ସ୍ୱୀକାର କରିବି, ଆମେ କେମିତି ଏ କଥାକୁ ସ୍ୱୀକାର କରିବା? ସେତେବେଳେ ଆପଣଙ୍କର ଉତ୍ତର ହେଉଛି ଯେ ଆପଣ ଯେଉଁ ବିଷୟରେ ଭାବୁଛନ୍ତି ବା ଯାହା ବିଷୟରେ ଭାବିକିରି ଆପଣ ଏ କଥାଟା କହୁଛନ୍ତି, ସେଇଟା ଭାବିବା ଆପଣଙ୍କର କୌଣସି ମଧ୍ୟ ଭାଗ ନାହିଁ। ସେଥିରେ କୌଣସି ଆପଣଙ୍କର ଅନୁଭବର ଭାଗ ନାହିଁ। ସେଇଟା ଆପଣ ଭାବିବା ଆବଶ୍ୟକ ନୁହେଁ। ଏମିତି ଅଧିକାଂଶ ମାମଲାରେ ଆମେ କ'ଣ କରୁଛେ ନା, ଆମର କୌଣସି ତା ସହିତ ସମ୍ପର୍କ ନାହିଁ। ସେ ଘଟଣାଟା ସିଏ ନିଜେ ସେଇଟା ଆକର୍ଷିତ କରିଛନ୍ତି। ସେଥିରେ ଆମର କିଛି ବି ମାନେ ଭାବିଲେ ମଧ୍ୟ ଆମେ ସେଠି କିଛି କରିପାରୁନେ। ସିଏ ସେଇଟାକୁ ଆକର୍ଷିତ କରିଛନ୍ତି, ସେ ଘଟଣାଟାକୁ। କିନ୍ତୁ ଆମେ ଦେଖିକିରି କ'ଣ କହୁଛେ ନା, ଏ ଲୋକଟା ଅନ୍ୟାୟ କରିଦେଲା ଭାବି ଦେଉଛେ ଆମେ। କିନ୍ତୁ ପ୍ରକୃତରେ ସେଠି ଆମେ ଭାବିବାର କିଛି ଭାବିଲେ ମଧ୍ୟ ହେବନି। ସେ ଅନ୍ୟାୟଟାକୁ ସିଏ ନିଜେ ଆକର୍ଷିତ କରୁଛନ୍ତି। ଆମେ ଅନ୍ୟ ଲୋକ ଦ୍ୱାରା ଯେଉଁ ଘଟଣାଟା ଘଟୁଛି, ଯେଉଁ ଅନୁଭବ ଘଟୁଛି ବା ଯାହା ସବୁ କରୁଛେ, ଆମେ କ'ଣ କରୁଛେ, କେତେ ଚେଷ୍ଟା କଲେ ମଧ୍ୟ ଆମେ ତାକୁ ନିୟନ୍ତ୍ରଣ କରିପାରୁଛେ କି ନାହିଁ? ଆମେ ତାକୁ ନିୟନ୍ତ୍ରଣ କରିପାରୁ ନା। ତେଣୁ ସେମିତି ଘଟଣାରେ ସବୁଠୁ ଭଲ କ'ଣ ନା, ଆମର ନିଜର ଭୂମିକାଟାକୁ ଆମେ ନିୟନ୍ତ୍ରଣ କରିଦେବା। ଆମେ ଯେମିତି ଜୀବନ ବିତେଇବାକୁ ଚାହୁଁଛନ୍ତି, ସେଇଟା ଆମେ ସ୍ପଷ୍ଟ ରଖିବା ଆଉ ଯେମିତି ଗୋଟେ ସୁଖଦ ମାର୍ଗ ଆମେ ଅବଲମ୍ବନ କରିବା, ସେ ଘଟଣା ପ୍ରତି ଆମେ ଦୃଷ୍ଟି ଦେବା ନାହିଁ। ଏଇଟାକୁ ଆପଣ ସ୍ୱାର୍ଥପରତା ଭାବିପାରନ୍ତି, କିନ୍ତୁ ଏ ସ୍ୱାର୍ଥପରତା ନୁହେଁ। ସମସ୍ତଙ୍କ କଥାରେ ଆମେ କଣ୍ଟ୍ରୋଲ କରିପାରିବା ନାହିଁ ବା ସମସ୍ତଙ୍କ ବିଚାରକୁ ବା ଭାବଧାରାକୁ ଆମେ କଣ୍ଟ୍ରୋଲ କରିପାରିବା ନାହିଁ। ଆମେ ଯେମିତି ଭଲ ୱେରେ ଭାବିବା, ଆମେ ସେଇଟା ଭାବିବା। କେତେ କେତେ କ୍ଷେତ୍ରରେ ଆମେ ଭାବୁଛେ ଯେ ଅନ୍ୟାୟ ଗୁଡ଼ାକ ଆମେ କେମିତି ସହିଯିବା ନାହିଁ। ସେଠି ଆମେ ନିଜର ରାସ୍ତା ଆମେ ନିଜେ ଅବଲମ୍ବନ କରିବାକୁ ପଡ଼ିବ। ସ୍ୱାର୍ଥପର ବୋଲି ଭାବିପାରନ୍ତି, କିନ୍ତୁ ସ୍ୱାର୍ଥପରତା ନୁହେଁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ବହୁ ସଂଖ୍ୟାରେ ଆକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆମେ ଯେକୌଣସି ବିଷୟରେ ଯଦି ଆମେ ମାନେ ଧ୍ୟାନ ଦେବା, ଅବାଞ୍ଛିତ ଇଚ୍ଛା ପ୍ରତି ଯଦି ଆମେ ଧ୍ୟାନ ଦେବା, ତାହେଲେ ସେଇଟା ଆମର ବଢ଼ି ବାଢ଼ି ମାନେ ଚାଲିବ ସେଇଟା। ଏଠି ଗୋଟେ ଲେଖା ହେଇଛି, आप अपने विचारों द्वारा आकर्षण करते हैं। आप जिस पर विचार करते हैं, आपको वही मिलता है, फिर चाहे वह आपकी पसंद हो या नहीं। जब आप ऐसे ड्राइवरों पर ध्यान देते लगते हैं जो शालीन न हो, तो आप ऐसे और अधिक लोगों को अपने अनुभवों की ओर आकर्षित कर लेंगे। अपने बिजनेस के दौरान जब आप उन लोगों पर ध्यान केंद्रित करेंगे जो आपका साथ ठीक नहीं रहते, तो आप इस तरह की अधिक अनुभवों को अपनी ओर आकर्षित करेंगे। आप जिस भी चीज़ों पर ध्यान देते हैं, विशेषतः भावनात्मक अवधान द्वारा, तो आप उन्हें ही अपने अनुभवों में शामिल कर लेते हैं। ଏଇଠି ଲେଖାଯାଇଛି ଯେ ଯୋଉ ବିଷୟରେ ଧ୍ୟାନ ଦେବେ, ସେଇ ବିଷୟ ଆପଣ ନିଶ୍ଚିତ ଭାବେ ବଢ଼ି ବଢ଼ି ଚାଲିବ, ସେ ସକାରାତ୍ମକ ହଉ ବା ନକାରାତ୍ମକ ହଉ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି।